जो माने शीतକୁ ଡରିକି ଗାଧେଇବାକୁ ଚାହୁଁନ ହେଲେ ଘର ଲୋକମାନେ ଶୋଧୁଛନ୍ତି ସେମାନଙ୍କ ପାଇଁ ଗୋଟେ ଉପାୟ ଅଛି ରେ। ସେମାନେ ବାଥରୁମ୍ ଯାଇ କବାଟ ଦେଇଦିଅ ରେ, ଆଉ ଗାଧେଇବାର ଅଭିନୟ କର, ଆଉ କାଲିର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଆଜିର ପ୍ୟାଣ୍ଟ ସାର୍ଟ ପିନ୍ଧିଦିଅ। ଘର ଲୋକ ଭାବିବେ ଗାଧେଇକି ଆସିଲା, ଆଉ କେହି କିଛି କହିବେନି। ଏମିତିରେ ତମେ ମାସ ମାସ ନ ଗାଧେଇଲେ ବି ଚଳିବ ରେ, ଚଳିବ। ବୁଝିଲ ଶାନ୍ତି? ଏବେ ଗାଧେଇବାକୁ ଭାରି ଅଶାନ୍ତି। ତମେ କିଛି କୁହନି। ବେଳେ ଏତେ ଶୀତରେ ଗାଧେଇବାକୁ ଭୁଲିଗଲି। ନାନୀ ମୁଁ କହୁଛି ଏହି ଗାଧା ନିବେ।